ସାଙ୍ଗମାନେ, ଏ ତିନି ଜଣଙ୍କୁ ଏଇ ଡଙ୍ଗାରେ ପୁରା 30 ଦିନ ହୋଇଯାଇଥିଲା। ଭୋକ ଆଉ ଶୋଷ ପାଇଁ ଏମାନଙ୍କ ଦେହ ଖରାପ ହେବାକୁ ଲାଗୁଛି। ଏମାନଙ୍କୁ ବି ଜଣା ନଥିଲା ଏମାନଙ୍କ ଡଙ୍ଗା ଯାଇକି କେଉଁ କରରେ ଲାଗିବ। ତେବେ ସେଟା ଋତୁ ବଦଳିବାକୁ ଲାଗୁଛି ଆଉ ଏଠାରେ ବର୍ଷା ହେବାକୁ ଲାଗୁଛି। ଇଏ ସାଙ୍ଗେ ସାଙ୍ଗେ ନିଜ କପଡା ଖୋଲି ଦେଉଛନ୍ତି ଆଉ ସେଇ ବର୍ଷାରେ କପଡାକୁ ଓଦା କରିବାକୁ ଲାଗିଲେ, କାହିଁକି ନା ଏହି କପଡାକୁ ମଡିକି ଏମାନେ ବର୍ଷା ପାଣି ପିଇ ପାରିବେ। ଏମାନେ ସମୁଦ୍ରର ଲୁଣି ପାଣି ପିଇ ପାରିବେନି। ହେଲେ ଋତୁ ଆହୁରି ବେଶୀ ଖରାପ ହେବାକୁ ଲାଗୁଛି। ବାଦଲ ପୁରା କଳା ହେଇଯାଉଛି, ଜୋରରେ ବିଜୁଳି ପଡୁଛି, ପୁଣି ଜୋରରେ ଲହଡି ଆସୁଛି ଆଉ ଏମାନଙ୍କ ଡଙ୍ଗା ଉପରେ ପଡୁଛି। ଆଉ ଏମାନଙ୍କ ଗୋଟେ ସାଙ୍ଗ ପାଣିରେ ଖସି ପଡୁଛି। ଇଏ ଲୋକ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ହେଲେ ସେ ପାଣି ଲହଡି ପାଇଁ ଦୂରକୁ ଯାଉଥିଲା। ଶେଷରେ ଏମାନେ ବହୁତ ଚେଷ୍ଟା କରିକି ତାକୁ ଧରି ନେଉଛନ୍ତି। ହେଲେ ଏମାନଙ୍କ ଆଡେ ଆଉ ଗୋଟେ ବଡ ଲହଡି ଆସୁଛି। ଗୋଟେ ଲୋକ ଡଙ୍ଗାକୁ ଜୋରରେ ଧରିବାକୁ କହୁଛି ଆଉ ସେହି ଲହଡି ଏମାନଙ୍କ ଡଙ୍ଗା ଉପରେ ପଡୁଛି। ହେଲେ ଏହି ତିନି ଜଣ ଲୋକ ଡଙ୍ଗାକୁ ସେମିତି ଧରିଥିଲେ। ଏବେ ସକାଳେ ହେଉଛି, ସମସ୍ତେ ଭଲରେ ଥିଲେ। ତେବେ ଏମାନେ ଦେଖିଲେ ସମୁଦ୍ରର କୋଳ ଏମାନଙ୍କୁ ଦେଖା ଯାଉଥିଲା। ଏ ଲୋକ କୋଳକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ଏମାନେ ନିଜ ହାତରେ ଡଙ୍ଗାର ଗତି ବଢାଇବାକୁ ଲାଗିଲେ, ସେ କୋଳ ପାଖକୁ ଯେମିତି ଜଲ୍ଦି ପହଞ୍ଚିବେ। ହେଲେ ପୁଣି ଆଉ ଗୋଟେ ଲହଡି ଆସୁଛି ଆଉ ସେହି ତିନି ଜଣ ସେ ଡଙ୍ଗାରୁ ଅଲଗା ଅଲଗା ହେଇଯାଉଛନ୍ତି। ଏମାନେ କୋଳ ପାଖକୁ ଆସି ଯାଉଛନ୍ତି। ଏବେ ଏମାନେ ପୁରାପୁରି ଠିକ ଥିଲେ।